जयंत कुमार बारिक ढेंकानाल जे कलर जोड़ी आज्ञा स्वागत करुच्ची प्रेसक्रिप्शन को कौन प्रश्न रही कहतु मैडम सहित सीधा सड़क कथे ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର ମ୍ୟାଡ଼ାମ ନମସ୍କାର ସେ ଆମର ଝିଅ ବି 1300 ଟଙ୍କା ସାରିଲାଣି ଟିକେ କଥା କହୁଛି ପାଠ ନାଗୁଛି ଠିକ ସେ କହିପାରୁନି ଆଜ୍ଞା କେତେ ଏଜ୍ 13-14 ମାସ ଚଉଦ ମାସ ଆଚ୍ଛା ଓକେ ପାଟି ଟିକେ ଟିକେ ଲାଗୁଛି କଥା କହିପାରୁନାହାନ୍ତି ମତେ ଲାଗୁନି କି ମ୍ୟାଡମ ଏଇଟା ଗୋଟେ ମାନେ ଓରିଡ ହବାର କଥା କାହିଁକି ନା 13-14 ମାସ କଣ ପୁଅ ମାନେ ତାର ପୁଅ ନା ଝିଅ ଝିଅ କେତେ ଏଜ୍ ଝିଅ କେତେ ଏଜ୍ ତାର ହେଲା 13-14 ମାସ ଆଚ୍ଛା ସେ ମାନେ କିନ୍ତୁ ସାଉଣ୍ଡ କହୁଛି ଖାଲି ପାଟି ଲାଗିଲା ଭଳିଆ ଆପଣ ଭାବୁଛନ୍ତି ମାମା ଦାଦା ଏମିତିଆ କଥା ସେ କହିଲାଣି ତାକୁ ଆହୁରି ତ ମାନେ 1.5 ବର୍ଷ ବି ହେଇନି ଜଷ୍ଟ ତାକୁ 13 ନର୍ମାଲ ଏଇଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଆମକୁ ଜାଣିବା ଦରକାର ଯେ ଆକ୍ଚୁଆଲି ନର୍ମାଲ ଫ୍ଲୋଟା କ'ଣ ସ୍ପିଚ୍ ଯେଉଁ ଆମ ନର୍ମାଲ ଗୋଟେ ପିଲାର କେମିତି ଡେଭଲପ୍ ହୁଏ ଯେମିତିକି ସେମାନେ କ'ଣ ଗୋଟେ କୁଇଂ କୁକା ସାଉଣ୍ଡ ଗୁଡ଼ା କରନ୍ତି 3-5 ମନ୍ଥ 6 ମନ୍ଥ ଭିତରେ ସେମାନେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି ଆମେ କୁଇଂ ବୋଲି ଆମେ କହୁ ତା'ପରେ 6-8 ମାସ ବେଳକୁ ସେମାନେ ବାବ୍ଲିଂ ଭଳିଆ ବ୍ଲା ବ୍ଲା ଦା ଏମିତି କରୁଥିବେ ପିଲାଙ୍କର ସାଉଣ୍ଡ ଶୁଣିଥିବେ ଆପଣ ତାପରେ ସେମାନଙ୍କର ପ୍ରପର୍ ଗୋଟେ ବା ଦା ଦା 1 ଇୟର୍ ବେଳକୁ ସେମାନେ ମୋଷ୍ଟଲି ସେମାନେ ଗୋଟେ ସିଙ୍ଗଲ୍ ଯେଉଁ ୱାର୍ଡ ଗୁଡ଼ାକ ବାବା ଦାଦା ଏମିତିଆ ତା'ର ମିନିଂଫୁଲ୍ ଆଉ 1.5 ବର୍ଷ ବେଳକୁ ସେମାନଙ୍କ ବାବା ମାମା ଏମିତି ଯୋଡ଼ି ହେବା ୱାର୍ଡ ମଧ୍ୟ ଜଷ୍ଟ ଷ୍ଟାର୍ଟ କରିଥାନ୍ତି ତେଣୁ ତା ଏଇଟା ହେଉଛି ଗୋଟେ ନର୍ମାଲ ଫ୍ଲୋ ପାଟର୍ନ ତେଣୁ ଆପଣଙ୍କ ଛୁଆ ଯଦି ଏବେ 13-14 ମାସ ହୋଇଛି ସେ ଷ୍ଟାର୍ଟ କରିଛି ଆଉ ତା'ର ଯଦି ହିୟରିଂ ସ୍କ୍ରିନିଂଟା କିନ୍ତୁ ଯଦି କରେଇ ନଥିବେ ଯେଉଁଟା ଆଉ ଯଦି ସବୁ ଜିନିଷ ଭଲ ଅଛି ତା'ର ଚାଲିବା ତା'ର ଏଜ୍ ହିସାବରେ ସେ ଚାଲିଲାଣି କି ପ୍ରପର୍ ହେଉଛି ତାହେଲେ ଆପଣ ଖାଲି ହିୟରିଂ ଯଦି ଟେଷ୍ଟଟା କରିନଥିବେ ଟିକେ କରେଇଦେବେ ସେଇଟା କେବେ ବି ନେଗ୍ଲେକ୍ଟ କରିବେନି କୁଡ୍ ବି ଏ ସିମ୍ପଲ୍ ହିୟରିଂ ଟେଷ୍ଟ ହେଉଛି ମାଣ୍ଡେଟରୀ ଆଜିକାଲି ଯାହାର ବି ଏମିତି ବି ନ୍ୟୁବର୍ନ ଲେବଲ୍ରୁ ହିଁ ଆମେ ଆଜିକାଲି ହସ୍ପିଟାଲ ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ ଯଦି 1.5 ବର୍ଷ ଦେଖିବେ ଯଦି କିଛି ବି କହୁନି ମାନେ ତ ୱରି ସେମାନେ ଗୋଟେ ୱାର୍ଡ ଯଦି ନ କହିଛି ଯଦି ସେ କହିବା ଷ୍ଟାର୍ଟ କଲାଣି ତଥାପି ବି କାନର ଗୋଟେ ଟେଷ୍ଟ ହିୟରିଂ କରିଦେବାଟା ସବୁବେଳେ ଉଚିତ ନିଶ୍ଚିତ ଭାବରେ ଜୟନ୍ତ ବାବୁ ଜମା ଓରିଡ୍ ହୁଅନ୍ତୁନି ହିୟରିଂ ଟେଷ୍ଟ କରେଇ ଦିଅନ୍ତୁ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ମ୍ୟାଡ଼ାମ୍ ଆଉ ଜଣେ କଲର୍ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି କଟକରୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କୁ କୁହନ୍ତୁ କ'ଣ ପ୍ରଶ୍ନ ରହିଛି ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ ନମସ୍କାର ହଁ ମୁଁ କହିଲି ମୋ ଝିଅକୁ ହେଇଗଲାଣି 28-29 ମାସ ହେଇଗଲାଣି କିନ୍ତୁ ସେ ବାବା ମାମା ସବୁ ଡାକୁଛି କିନ୍ତୁ ମାନେ ଯେମିତି କଥା କହିବା କଥା ମାନେ କେମିତି ମାନେ ଇଏ ଟାଇପ୍ର ସେମିତି କହୁନି କିନ୍ତୁ ମାନେ କ'ଣ କ'ଣ କହୁଛି ବୁଝି ହଉନି କିନ୍ତୁ ଡାକୁଛି ମାମା ବାବା ସବୁ ସେସବୁ କହୁଛି ଆଉ କିଛିଟା ବି ୱାର୍ଡ ବି କହୁଛି କିନ୍ତୁ ମାନେ ଏମିତି ଯେ ବାକ୍ୟ ଯେମିତି କହିବା ସେଇ ଜିନିଷଟା କହୁନି 28-29 ମାସ ହେଇଗଲାଣି ଝିଅଙ୍କୁ ଆଜ୍ଞା ଓକେ ହଁ ନମସ୍କାର ଆଚ୍ଛା ମାନେ 2.5 ବର୍ଷ ପାଖାପାଖି ଛୁଆର ଏଜ୍ ହେଉଛି ଖାଲି ବାବା ମାମା ତା ସହିତ ମୁଁ ଆକ୍ଚୁଆଲି 2.5 ବର୍ଷ ବେଳକୁ ପିଲାମାନେ ପ୍ରାୟ ଆରାଉଣ୍ଡ 50 ଲେସ୍ ଦେନ୍ 100 ପାର୍ଟସ୍ କହିଦେଇଥାନ୍ତି ଆଉ 2ଟା ମାମା ଦିଅ ଏମିତି ଯୋଡ଼ି ହେବା ଯେଉଁ ଛୋଟ ଛୋଟ ୱାର୍ଡ଼ର ସେଣ୍ଟେନ୍ସ କହିଦେବା କଥା କିନ୍ତୁ ତା ଛଡ଼ା ଆମକୁ ଏଠି ଦେଖିବାକୁ ପଡ଼ିବ ସେ କହୁଛି ସେ ଆପଣ କହିଲେ ପଏଣ୍ଟ କରିକି ଏଇଟା ଦିଅ ନିଅ ସେସବୁ ଅଦର୍ ଡେଭଲପମେଣ୍ଟ ବି ଦେଖିବାକୁ ପଡ଼ିବ ଛୁଆର କିଛି ପ୍ରୋବ୍ଲେମ୍ ତା'ର ଅଦର୍ ପ୍ରୋବ୍ଲେମ୍ ଥିଲା କି ଜନ୍ମବେଳେ କିଛି ଅସୁବିଧା ଥିଲା କି ତା'ର ହିୟରିଂ ସ୍କ୍ରିନିଂ ହେଇଛି କି ନାହିଁ ତା ସହିତ ଅଦର୍ ଦୌଡ଼ିବା ଚାଲିବା ଯେଉଁ 2.5 ବର୍ଷ ବେଳକୁ ଯାହା ଅଦର୍ ଡେଭଲପମେଣ୍ଟାଲ ଯେଉଁଟା ହୁଏ ସେଇଟା ଆପଣଙ୍କ ଡାକ୍ତର ନିଶ୍ଚୟ ଦେଖୁଥିବେ ଯେତେବେଳେ ଆମେ ଭ୍ୟାକ୍ସିନେସନ୍ ପାଇଁ ପିଲାଙ୍କୁ ନେଉ ସେତେବେଳକୁ ଆମର କ'ଣ କି ଖାଲି ତ ଭ୍ୟାକ୍ସିନେସନ୍ଟା ଦିଆ ହୁଏନି ସେଇଟା ଗୋଟେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ୍ଲିନିକ୍ ଆମେ କହୁ ସେଥିପାଇଁ ଆମର ଆଜିକାଲି ଗଭର୍ଣ୍ଣମେଣ୍ଟରେ ବି କାର୍ଡ଼ ଦିଆହେଉଛି ଆପଣଙ୍କ ପାଖେ ଥାଇପାରେ ସେଇଟା ନିଶ୍ଚୟ ମାନେ ଏଇ ଏଜ୍ ପାଇଁ ଏହା ଡେଭଲପମେଣ୍ଟ ଚାଲିଲା କି ନାହିଁ ବସିଲା କି ନାହିଁ ଦୌଡ଼ିଲା କି ସବୁ 2.5 ବର୍ଷ ବେଳକୁ ଯେଉଁ ସବୁ ଜିନିଷ ମୋଟର ପାର୍ଟ ଅଦର୍ ଡେଭଲପମେଣ୍ଟ ସହିତ ଆଉ ପିଲା ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରୁଛି କି ନାହିଁ ଖେଳୁଛି କି ନାହିଁ ନିଜେ ମାଗୁଛି କି ନାହିଁ ଆଉ ସିଏ ଯାହା କହୁଛି ଆପଣ କିଛି ବୁଝିପାରୁଛନ୍ତି କି ନାହିଁ ସେସବୁ ଜିନିଷ ଦେଖିବା ବହୁତ ଦରକାର ତେଣୁ ଯଦି 2.5 ବର୍ଷ ହେଇଗଲାଣି ସେ କହିନି ଖାଲି ବାବା ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କୁ ଆସି ଆପଣ ଦେଖେଇବେ ତା'ର ଯାହା ଦରକାର ସ୍କ୍ରିନିଂ କରିକି ଏକ୍ସାମିନେସନ୍ ପ୍ରପର୍ ହେଇଗଲା ପରେ ତା ରିଜନ୍ଟା ଆମେ ଜାଣିପାରିବା କ'ଣ ପାଇଁ ହେଉଛି ପେଡିଆଟ୍ରିକ୍କୁ ପରାମର୍ଶ କରିନେବା ପ୍ରଥମେ ପେଡିଆଟ୍ରିକ୍ ଶିଶୁ ବିଶେଷଜ୍ଞଙ୍କୁ ଆପଣ ଦେଖାନ୍ତୁ ଆମେ ଦେଖିଲେ ମାନେ ଆକ୍ଚୁଆଲି କ'ଣଟା ହେଇଛି ଧନ୍ୟବାଦ।